ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତର 18ଟି ଗାଁର ଲୋକେ ଯାତାୟତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି 18ଟି ଗ୍ରାମ ସବୁବେଳେ ଖାଇର ପୁଟ ଓ କୁଡ଼ୁମୂଳ ଗୁମା ଉପରେ ନିର୍ଭର କରନ୍ତି। ହାଟ ବଜାର ସ୍କୁଲ କଲେଜ ଓ ମେଡିକାଲ ଯିବାବେଳେ କୁଡ଼ୁମୂଳ ଗୁମା ଓ ଖଇରପୁଟ ଉପରେ ନିର୍ଭର କରନ୍ତି। ବଣ ପାହାଡ଼ ଘେରା ମଧ୍ୟରେ ରହିଛି ଏହି ଗାଁଗୁଡ଼ିକ। ବର୍ଷ ବର୍ଷ ଧରି ଏମାନଙ୍କ ପାଖରେ ସରକାରଙ୍କ ମୌଳିକ ସୁବିଧା ସହଜରେ ପହଞ୍ଚିପାରିନାହିଁ। ରାସ୍ତା ଖରାପ ଯୋଗୁଁ ଗାଁକୁ ଗାଡ଼ି ମଟର ଯାଇପାରୁନାହିଁ। ପିଡିଏସ୍ ଚାଉଳ ପାଇଁ ପ୍ରାୟ 12 କିଲୋମିଟର ଚାଲି ଚାଲି ଓରଙ୍ଗି ଗ୍ରାମକୁ ଆସିବାକୁ ପଡ଼େ। ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳରେ ପରିଣତ କରାଗଲା ବୋଲି ତତ୍କାଳୀନ ସରକାର ଯେଉଁ ଡିଣ୍ଡରା ପିଟୁଥିଲେ, କିନ୍ତୁ ଆଜି ବି ବିଚ୍ଛିନ୍ନ ହୋଇ ରହିଯାଇଛନ୍ତି ଏହି ଅଞ୍ଚଳର ଲୋକେ। ଚିତ୍ରକଣ୍ଡା ନେବୁ ବୋଲେ ସୁବିଧା ନାହିଁ, ଓ ସୁବିଧା ସେଇଠି ଏ ଗୁମାରେ ବୋଲେ ସୁବିଧା ଅଛି। ସେଥିପାଇଁ ଆମେ ଆମ ଗାଁ ଲୋକ କଥା ହେଇକିନା ଆମର ବାଇକ୍ ଫାଇକ୍ ଥିଲେ ଅଧା ରାସ୍ତା ଆଣୁଛୁ, କଷ୍ଟ କରି ଏଠି ଲଙ୍ଗାଇକି ନେଇଛୁ। ହଇ ବହୁତ କଷ୍ଟରେ ନେଉଛୁ ବର୍ଷା ଅନ୍ଧାରକୁ। ପାଖ ପାଖ ଗାଁ ଲୋକ କଥା ହେଇକିନା ଏଇଟା ଡକାଇକରି ଘାଟ ଆଣିକି ଏଇଟା ବନାଇଲୁ। ଏଠି ଯିବା ପାଇଁ ରାସ୍ତା ନଥିଲେ ତ ଆମେ ଆସିବି ପାରିନଥାନ୍ତା, ନାଇଁ ତ ଚାଲି ଚାଲି ଜଣେ ଲୋକ ତ ଆଇବାଟା ଆମର ସମ୍ଭବ ନାହିଁ। କିଣାଣରେ ଆଖା ଦେଇକିନା ଆଇବାଟା ସଙ୍ଗ ନାହିଁ ଆମର ସେପଟେରୁ ଏପଟେ ଆଇବା ପାଇଁ। ଗୁମା ମିଶା ପାଖରେ ଅଛି କି ସେତିକି ଦୂରି ଆଇବାଟା, ଡେଲିଭରି ମା ମିଶା ଆଣିବାକୁ ଅସୁବିଧା, ପେସେଣ୍ଟ ମିଶା ଆଇବା ପାଇଁ ନାରାଜ ନାହିଁ। କିଛି ବର୍ଷ ତଳେ 18ଟି ଗାଁକୁ ସଂଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ଆରମ୍ଭ ହୋଇଥିଲା। ବହୁଦିନ ପରେ ନିଜ ଅଞ୍ଚଳକୁ ରାସ୍ତା ସଂଯୋଗ ହେଉଥିବା ଦେଖି ଅଞ୍ଚଳବାସୀ ଖୁସି ହୋଇଗଲେ, କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଆଜି ଯାଏ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନାହିଁ। ଗତ କିଛି ଦିନ ଧରି ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବାୟାପଡ଼ା ଘାଟିରେ ଭୂସ୍ଖଳନ ହୋଇଛି। ତେଣୁ ଧୋଇ ହୋଇଯାଇଥିବା ରାସ୍ତାରେ ପୋଲ କିପରି ନିର୍ମାଣ କରାଯିବ ତାକୁ ନେଇ ଚିନ୍ତାରେ ପ୍ରଶାସନ। ନିଜର ଜୀବନ ଜୀବିକା ପାଇଁ ଗାଁ ଲୋକେ କାଠର ଏକ ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟତ କରୁଛନ୍ତି। ଆମକୁ ରାସ୍ତାଘାଟ ବି ଠିକ୍ ନାହିଁ, ସରକାର କେହି ଶାସନ କରିକି 25 ବର୍ଷ ଖଣ୍ଡେ ଚାଲିଲାଣି, ଏବେ ଯାକ ରାସ୍ତାଘାଟ ଠିକ୍ କରିପାରିଲା ନାହିଁ। କାହିଁକିନା ଆମର ନାଇଁକି 10ଟା 12ଟା ଗାଁ ଅଛି, କାହିଁକିନା ଆମର ଧରିକରି ଗଲେ ରାସ୍ତା କିଛି ନାହିଁ ବୋଲେ ଆମର ନାରାୟଣଜଲା, ତାପରେ ବକଲି, କଜରିଗୁଡ଼ା, ଟିକରପଡ଼ା, ସାନ ଆମଲିବେଡ଼ା, ବଡ଼ ଆମଲିବେଡ଼ା ଏମିତି କି ବହୁତ ଅଛୁ, ହେଲେ ବି ରାସ୍ତା ଏବେ ଯାଏଁ ହେଇପାରିଲା ନାହିଁ। କାହିଁକିନା ଟିକେ ଟିକେ ବି ରାସ୍ତା କରି ଖୋଲେ ବଡ଼ ଆମଲିବେଡ଼ା ଠୁ ଏଠି ଅରିଙ୍ଗି ଯାକ ବାୟାଫଡ଼ା ଘାଟି ଏବେ ଯାକ ରାସ୍ତା ଦେଖିଛନ୍ତି ଆଜ୍ଞା କେମିତି ଅବସ୍ଥାରେ ଅଛନ୍ତି। ଏ ରାସ୍ତା ନାହିଁ କି ଏବେ ଯାକ ସ୍କୁଲ ସରକାର ବି ଏଠି ବୁଝିନାହାନ୍ତି। କାହିଁକିନା କହିବାକୁ ଗଲେ ପେସେଣ୍ଟ ଆଣିବାକୁ ବି ବହୁତ କଷ୍ଟ ଲାଗୁଛି, କାହିଁକିନା ଜରଦୁର୍ଗ ଲୋକ ବି ଆଣିବାକୁ କଷ୍ଟ ଲାଗୁଛି। ଆମର ବାୟାପଡ଼ା ରାସ୍ତାଟା ପୁରା ଘାଟିଟା ବସଲି ଯାଇଛି, ଏବେ ଏଠି ତ ଗୋଟେ ବ୍ରିଜ୍ ହେବା କଥା ଥିଲା, ଏବେ ବ୍ରିଜ୍ ଏବେ ପର୍ଯ୍ୟନ୍ତ କରଲା ନାହିଁ, କିମ୍ବା ଭାଲ୍ଭ ବାନ୍ଧିଲା ନାହିଁ କି କିଛି କଲା ନାହିଁ। ଏବେ ପର୍ଯ୍ୟନ୍ତ ଆମେ ଯେମିତି ଲୋକ ସେମିତି ଅଛୁ ଆଜ୍ଞା, ସେଇଟା ପାଇଁ ଆମେ ଯଦି ଏବେ ଏ ରାସ୍ତା ଯଦି ଆର୍ କ୍ଲିୟର୍ କରିବ ନାହିଁ ଆର ଗୋଟେ ମାସେ କି 2 ମାସ ପରେ, ତାପରେ ଆମେ କୁଟାଇଲେ କରିବୁ, ତାର ଆମର ଉପରେ ବିଚାର ଅଛି। ଏଠାରେ ପୋଲ ନିର୍ମାଣ କରାନଗଲେ ଲୋକଙ୍କ ଜୀବନ ଯିବାର ସମ୍ଭାବନା ରହିଛି। ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ପୋଲର ବ୍ୟବସ୍ଥା କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି କାଟ ପୋଲରେ ନିଜର ଜୀବନକୁ ବାଜି ଲଗାଇ ଲୋକେ ଯାତାୟତ କରୁଛନ୍ତି, ତେବେ ନୂଆ ସରକାର ଆସିଲା ପରେ ଆଶା ବାନ୍ଧି ରହିଛନ୍ତି ଅଞ୍ଚଳବାସୀ। ମାଲକାନଗିରି ବାୟାପଡ଼ାରୁ ଜଗନ୍ନାଥ ଦଳେ ଅର୍ଗସ ନ୍ୟୁଜ୍। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।